हे प्रभु, ए घरे सबु किछि ठीक हे जाउ, परिवार भितरे थिबा भूल बुझापणा दूर हे जाउ, समस्ते खुशी रे रहंतु, केबे बे परिवार उपरे कहार भी नजर न लागु। से घर से जागा सबु किछि मोर, ता उपरे मोर अधिकार अछि, केवल मोर। एबे जो मान सेठी रहउछंती आउ ताकु निजर बोली भावुछंती, सेमानकु सेठु धक्का मारि बाहर कर दियो, जेते जल्दी संभव से घर मो अधिकार आसवा दरकार। अलगा जगार काम कले सेमिति दरमा पाइब, मो दोकान काम कले ठीक सेमिति दरमा पाइब। मु तते कहुनी तो मागणारे मो दोकान काम कर, मो दोकान काम सिखि जिबु, ता सहित पैसा भी रोजगार करिबु। भाउज लैपटॉप किणिकी तांका बड़ भाई सहित कथा होतिले बोली प्रदीप आज समस्त सामने कहि देला, सेइथिपाई केवल भाउज भाई की शिखे प्रदीप उपर राग सुझाउछ। ज्योति, मो पेटटा बहुत जोर टाणुछु, मो मेडिसिन भी सरी जाइछे, तू गलु टिके नै आसिबु। मन इच्छा जा पाउछ खाइ जाउछ, तमो पेट खराब हबनी आउ कोन कॉलोनी वाला को पेट खराब हबो। अरे बयस हैलानी, लोभ को टिके संभाल, देखि चाहि खाओ, तापर देखिबा तमो पेट केन तो खराब हबो। राजेश्वरी, मो पेट एबे बहुत जोर रे काटुछि, तमो कथा सुनि के मो पेट भलो होइ जइबो। हां मु तो सबबेले भूल कथा कोए ना, सेतिपाई मो कथा तुमको खराब लागे, हेले एते एते खाइबा पई तुमु टे खराब लागेनी। देखो तमे मो खाइबा को नै कथा सुनाउनी कहउछु, आउ मु सुनाइबिनी त के सुनाइबो, 24 घंटा त पेट काटुची, औषध के देउची। आगे कहाँ खोजुंत शिक्षा एठी रहुची ना आज्ञा, हेले आपण को परिचय? मु त कॉलेज रो प्रिंसिपल, बहुत कष्ट रे जागर एड्रेस मते मिलिची, एबे से घर अछंती ना? आज्ञा मैडम, से अछंती। ए बिंदु, तू शिक्षा को जाई कह दे कॉलेज रो तांको मैडम अछंती। मैडम आसो। भाउज जल्दी आस। कौन है जी बिंदु? भाउज तुम कॉलेज रे हेड दीदी आस चंती, से तुमको डाकु चंती, तुम जल्दी आस। कॉलेज प्रिंसिपल एठी के आस चंती? हां तुम जल्दी आस, मु जाउ छी। Thank you.
ଶିଖା ଆସୁଛି ନା ସେ ଠାକୁର ଘରେ ଅଛି ପୂଜା ସାରି ଆସିବ ଠିକ ଅଛି ମ୍ୟାଡାମ ଆପଣଙ୍କ ପାଇଁ ଚା ସର୍ବତ କିଛି ନା ନା ଥାଉ ଧନ୍ୟବାଦ ମ୍ୟାଡାମ ଆପଣ ଆସେ ଆସେ ମୁଁ ତୋ ପାଇଁ ଏତେ ବାଟରୁ ଆସିଛି ହେଲା ମା ହେଲା ହେଲା ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ ବସ ମୋ ପାଖରେ ବସ ବୋଉ ଦେଖୁଛନ୍ତି ତ ଅପା କେମିତି ଦୌଡ଼ିକି ସେ ମ୍ୟାଡାମଙ୍କ ପାଖକୁ ପଳାଇ ଆସିଲେ ଯେମିତି ଆମ ଘରକୁ କେଉଁ ହିରୋଇନ୍ ପଳାଇ ଯାଇଛନ୍ତି ଆଉ ସେ ମ୍ୟାଡାମଙ୍କ ଶାଢ଼ୀ ଦେଖୁଛନ୍ତି ତ କେମିତିଆ ସାଧା ସିଧା ଶାଢ଼ୀ ଆଉ ଏମିତିଆ ଶାଢ଼ୀ ତ ଆମ ଦୋକାନରୁ ଲୋକ ତାଙ୍କ ଶୁଦ୍ଧି ଘର କାମ ପାଇଁ ନିଅନ୍ତି ଖାଲି ଘର କାମ ଚଳାଇବା ପାଇଁ ଏ ଶାଢ଼ୀ ଗୁଡ଼ାକ ଶସ୍ତା ଶାଢ଼ୀ ଗୁଡ଼ାକ କଂଗ୍ରାଚୁଲେସନ୍ ଶିଖା ତୋ ପାଇଁ ଆମେ ସମସ୍ତେ ବହୁତ ଖୁସି ଥ୍ୟାଙ୍କ ୟୁ ମ୍ୟାଡ଼ାମ ହେଲେ ଆପଣଙ୍କ ହେଲ୍ପ ବିନା ନା ନା ଜମା ନୁହେଁ ଏସବୁ କ୍ରେଡ଼ିଟ୍ କେବଳ ତୋର ତୁ ଯେଉଁଭଳି ପରିସ୍ଥିତିରେ ପରୀକ୍ଷା ଦେଇଥିଲୁ ମୋର ସବୁ ମନେ ଅଛି ଆଉ ଏବେ ସବୁ ଠିକ୍ ନା ଆଜ୍ଞା ମ୍ୟାଡ଼ାମ ହେଲେ ହେଲେ ପୁଣି କ'ଣ ତୁ ଏଇଆ ଭାବୁଛୁ ନା ମୁଁ ହଠାତ୍ କାହିଁକି ଆସିଲି କହୁଛି ମ୍ୟାଡ଼ାମ ଇଏ ମୋ ସ୍ୱାମୀ ହଁ ମୁଁ ତାଙ୍କୁ ଦେଖିବା ପରେ ହିଁ ସେଇଆ ଭାବୁଥିଲି ଇଏ ହେଉଛନ୍ତି ମୋ ଶ୍ୱଶୁର ଆଉ ଇଏ ହେଉଛନ୍ତି ମୋ ଶାଶୁ ଏଠି ମୁଁ ବି ଗୋଟେ ମଣିଷ ଠିଆ ହେଇଛି ହେଲେ ମୋତେ କ'ଣ ଏମାନେ ଦେଖିପାରିଲେନି କି ମ୍ୟାଡ଼ାମ ଆପଣ ଏ ଜାଗାର ଆଡ୍ରେସ୍ କେଉଁଠି କହିଲେ ମାନେ ମୋ କହିବା କଥା ହେଉଛି ଏ ଜାଗାର ଆଡ୍ରେସ୍ ବେଶୀ କେହି ଜାଣିନାହାନ୍ତି ନା ସେଇଥିପାଇଁ ତୋ ସାଙ୍ଗ ସୁଭଦ୍ରା ସେ ମୋତେ ଏ ଆଡ୍ରେସ୍ ଦେଲା ଶିଖା ତୁ ତ ଜାଣିଛୁ ପ୍ରତିବର୍ଷ ଆମ କଲେଜରେ ଟପର୍ସମାନଙ୍କୁ ଏନକରେଜ୍ କରିବା ପାଇଁ ସେମାନଙ୍କୁ ଫିଲିସିଏଟେଡ୍ କରାଯାଏ ଆମେ ସେମାନଙ୍କୁ ବି ସାର୍ଟିଫିକେଟ୍ ଦେଉ ଆଉ ତୁ ତ ଏ ବର୍ଷ କଲେଜରେ ନୁହେଁ ବରଂ ପୁରା ୟୁନିଭର୍ସିଟିରେ ଟପ୍ କରିଛୁ ଆମେ ଆସନ୍ତା ଶୁକ୍ରବାରକୁ ଗୋଟେ ପ୍ରୋଗ୍ରାମ୍ ରଖିଛୁ ଆଶା କରୁଛୁ ତୁ ନିଶ୍ଚୟ ଆସିବୁ ଯେଉଁଭଳି ପରିସ୍ଥିତିରେ ପରୀକ୍ଷା ଦେଇ ଏତେ ମାର୍କ ରଖିଛୁ ସେ କଥା ଆମେ ସମସ୍ତେ ଜାଣିଛୁ ମ୍ୟାଡ଼ାମ ମୁଁ ଘରେ ଏ ବିଷୟରେ କଥା ହେଇକି ଆପଣଙ୍କୁ ଜଣାଇଦେବି ହଁ ଠିକ୍ ଅଛି ମ୍ୟାଡ଼ାମ ମିଠା କି ଜଳଖିଆ କିଛି ନା ଥାଉ ମୁଁ ମିଠା ଖାଇନି ମୁଁ ତେବେ ଆସୁଛି ନମସ୍କାର ଶିଖା ତୁ ଫୋନ୍ କରି ଜଣାଇବୁ ଆଜ୍ଞା ମୁଁ ଜାଣିଥିଲି ତୁ ମୋ ପାଖକୁ ଆସିବୁ କହ ନାଇଁ ମାନେ ବୋଉ ତୁ ଯଦି କହିବୁ ତାହେଲେ ଶିଖାଙ୍କୁ ମୁଁ ତାଙ୍କ କଲେଜ ମୁଁ କହିଲେ କେତେ ନ କହିଲେ କେତେ ଆରେ ଯେଉଁମାନେ ତୋ ସ୍ତ୍ରୀକୁ ମୁଣ୍ଡରେ ବସାଇ ନଚେଇବେ ସେମାନେ ତ ରାଜି ତୋ ସ୍ତ୍ରୀ ତ ରାଜି ତାହେଲେ ମୋତେ ଅନୁମତି ମାଗିବା ନାଟ କରିବା କ'ଣ ଦରକାର ମୋ କଥାରେ ଘରର କିଛି ବି ଚାଲୁନି ତମମାନଙ୍କର ଯାହା ଇଚ୍ଛା ହେଉଛି ସେଇଆ କର ମୋତେ ପଚାରିବା କିଛି ଦରକାର ନାହିଁ